ଦେଖୁଛନ୍ତି ଇ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ବୀରଙ୍କୁ ନମ ବୀରକୁ ନମ ଯଦି ଆମେ କହିବା କି ଇଏ ଯେଉଁ କାର୍ଯ୍ୟକ୍ରମ ବୀରମାନଙ୍କର ବୀରତ୍ୱକୁ ମନେ ପକାଇବା ପାଇଁ ତାଙ୍କ ସ୍ମୃତି ସଂରକ୍ଷଣ ଉଦ୍ଦେଶ୍ୟରେ ତେଣୁ ନିହାତି ଭାବରେ ଇଏ ଏଇ ବିଶାଳ କାର୍ଯ୍ୟକ୍ରମ ଆୟୋଜନ ସବୁ ଗାଁରୁ ମାଟି ସଂଗ୍ରହ କରାଯାଇଛି, ପ୍ରତ୍ୟେକ ଘରୁ ମାଟି ସଂଗ୍ରହ କରାଯାଇଛି। ଆଜି ଦିଲ୍ଲୀ ଯିବ ଓଡ଼ିଆ ବୀରଙ୍କ ଜନ୍ମସ୍ଥାନର ପବିତ୍ର ମାଟି, ଯାହାକି 31 ତାରିଖରେ ପ୍ରଧାନମନ୍ତ୍ରୀଙ୍କ କରକମଲରେ ରାଷ୍ଟ୍ରୀୟ ଯୁଦ୍ଧ ସ୍ମାରକୀ ନିକଟରେ ଅମୃତ ବାଟିକାରେ ଯେଉଁ ସ୍ଥାପନ କରାଯିବ ସେଥିରେ ଏହାକୁ ବ୍ୟବହାର କରାଯିବ। ତେଣୁ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ବି ମାନେ କରାଯାଇଛି। ବହୁ ତୁଙ୍ଗ ନେତା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗ ଦେଇଛନ୍ତି। ରାମ ମନ୍ଦିର ନିକଟ ଦୀନଦୟାଲ ପାର୍କରେ ସମସ୍ତେ ଏକାଠି ହୋଇଥିଲେ। ଶୋଭାଯାତ୍ରାରେ ଗାଁରୁ ଯେଉଁ ମାଟି ଆଣି ରାଜଧାନୀ ରାମ ମନ୍ଦିର ନିକଟ ଦୀନଦୟାଲ ପାର୍କରେ ଏକାଠି ହୋଇଥିଲା, ସେଇଠାରୁ ଇଏ ଶୋଭାଯାତ୍ରା ବାହାରିଛି ଷ୍ଟେସନ ଅଭିମୁଖେ, ଯେଉଁଥିପାଇଁ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା ବି କରାଯାଇଛି। ପାଖାପାଖି 13,000 ଉର୍ଦ୍ଧ୍ୱ ଗାଁରୁ ରାଜଧାନୀରେ ଏକାଠି ହୋଇଛି ଏଇ ମାଟିଗୁଡ଼ିକ। ରାଜ୍ୟ ସାରା ପାଖାପାଖି 13,000ରୁ ଉର୍ଦ୍ଧ୍ୱ ଗାଁରୁ ରାଜଧାନୀରେ ଏକାଠି ହୋଇଛି ଏଇ ମାଟି, ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ। ଅମୃତ କଳସରେ ସଂଗୃହୀତ ହୋଇଛି ଏ ପବିତ୍ର ମାଟି। ବିରାଟ ତ୍ରିରଙ୍ଗା ଶୋଭାଯାତ୍ରାରେ ଗାଁ ଗାଁରୁ ମାଟି ଆଣି ରାଜଧାନୀ ରାମ ମନ୍ଦିର ନିକଟ ଦୀନଦୟାଲ ପାର୍କରେ ଏକାଠି ହୋଇଥିଲା। ଭୁବନେଶ୍ୱରରେ ଭବ୍ୟ ଆୟୋଜନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ତୁଙ୍ଗ ନେତା କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପ୍ରଦୀପ୍ତ ରହିଛନ୍ତି, ପ୍ରଦୀପ୍ତ ଇଏ ବିଶାଳ କାର୍ଯ୍ୟକ୍ରମ, କାରଣ ଆମେ ଦେଖିଛେ ଯେତେବେଳେ ଗାଁ ଗାଁରୁ ମାଟି ସଂଗୃହୀତ କରାଯାଉଥିଲା କିଭଳି ଉତ୍ସାହ ରହିଥିଲା, ପ୍ରତ୍ୟେକ ଲୋକଙ୍କ ଭିତରେ ସମସ୍ତେ ଆଗ୍ରହ ସହିତ ଘର ଘର ବୁଲି ମାଟି ସଂଗ୍ରହ କରାଯାଇଥିଲା, ଆଗ୍ରହ ସହିତ ମଧ୍ୟ ମାଟି ଦେଇଥିଲେ। ତେଣୁ ଇଏ ବିଶାଳ ଶୋଭାଯାତ୍ରା ଆମେ ଦେଖିପାରୁଛେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।